ଆଜି ଆମେ ଦେଖିବା ସଡ଼କ ଚଳନ ସହ ସମ୍ବନ୍ଧିତ ଆଉ କିଛି ଉଦାହରଣ ଏକ ବିଧି ଅନ୍ତର୍ଗତ ପନ୍ଦର ବିସ୍କୁଟ ତିଆରି କରିବା ପାଇଁ ଦିଆଯାଇଥିବା ସାମଗ୍ରୀ ଆବଶ୍ୟକ ଅଟେ ଯଦି ମୀନାକୁ ଚାରିଶହ ବିସ୍କୁଟ୍ ତିଆରି କରିବାର ଅଛି ତେବେ ଆବଶ୍ୟକୀୟ ସାମଗ୍ରୀର ମାତ୍ରା ବାହାର କର ପନ୍ଦରଟି ବିସ୍କୁଟ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଶହେ ପାଞ୍ଚ ଗ୍ରାମ୍ ଲହୁଣୀ ନବେ ଗ୍ରାମ୍ ଅଟା ପଞ୍ଚସ୍ତରୀ ଗ୍ରାମ୍ ପେସା ଯାଇଥିବା ଚିନି ତିରିଶ ଗ୍ରାମ ଚକୋଲେଟ୍ ଏଠାରେ ଆମକୁ ପନ୍ଦରଟି ବିସ୍କୁଟ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଦିଆଯାଇଛି ଯେଉଁ ଅନୁପାତରେ ବିସ୍କୁଟ୍ର ସଂଖ୍ୟା ବଢ଼ିବ ସେହି ଅନୁପାତ ବା ପ୍ରପୋର୍ସନରେ ଆବଶ୍ୟକୀୟ ସାମଗ୍ରୀର ମାତ୍ରା ମଧ୍ୟ ବଢ଼ିବ ସେଥିପାଇଁ ଆମେ କହିପାରିବା ଯେ સ્કુટ સંખ્યા એવો સામગ્રીર મત્રા સીધા સમાનુપાત બા ડાયરેક્ટ પ્રપોર્શન રહી છે ચાલો ચારિશ વિસ્કુટ થી આવશ્યક સામગ્રી જાણવાસ્કુટ સંખ્યા એવું સંબંધ દર્શાઈ મને આવશ્યક

ଦୁଇ ଦଶମିକ ଆଠ କେଜି ଅଟେ ବିସ୍କୁଟ୍ର ସଂଖ୍ୟା ଏବଂ ଅଟାର ମାତ୍ରାରେ ସମ୍ବନ୍ଧ ଆମେ ଏହିପରି ଦର୍ଶାଇ ପାରିବା ଏବେ ମନେକର ଚାରିଶହ ବିସ୍କୁଟ୍ ତିଆରି କରିବା ପାଇଁ ଅଟାର ଆବଶ୍ୟକୀୟ ମାତ୍ରା ୱାଇ ଟୁ ଅଟେ ଯେହେତୁ ବିସ୍କୁଟ୍ର ସଂଖ୍ୟା ଏବଂ ଅଟାର ମାତ୍ରାରେ ସିଧା ସମାନୁପାତ ରହିଛି ତେଣୁ ପନ୍ଦର ବିଭକ୍ତ ନବେ ସମାନ

તુમકુ ચારિશ વિસ્કુટ થી પેશાદાયિર મત દુ કે તથા ચકોલેટર મૂન દશમિક આઠ કેજી પ્રાપ્ત હોય એપરી ભાવરે મીનાુ આગામી ઉદાહરણ ଆକାଶ ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତା ଦର୍ଶାଯାଇଛି ଯଦି ସେ ସବୁଦିନ ତିନିଶହ ଷାଠିଏ ପାଦରେ ତିନିଶହ ମିଟର ଦୂରତା ଅତିକ୍ରମ କରେ ତେବେ ନିର୍ଣ୍ଣୟ କର ଯେ ଏଠାରେ ସେ ନିଜ ପ୍ରାରମ୍ଭିକ ସ୍ଥାନରୁ ଅନ୍ତିମ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ପାଦ ଚାଲିବ ଏଠାରେ ଅତିକ୍ରମ କରାଯାଇଥିବା ସମୁଦାୟ ଦୂରତା ଅଟେ ଚଉଦ ମିଟର ଯୁକ୍ତ ପଇଁଚାଳିଶ ମିଟର ଯୁକ୍ତ ଅଠର ମିଟର ଯୁକ୍ତ ପନ୍ଦର ମିଟର ଯୁକ୍ତ ତେର ମିଟର ସମାନ ଶହେ ପାଞ୍ଚ ମିଟର ଏହି ସ୍ଥିତିକୁ ଆମେ ଏହିପରି ଭାବେ ସାରଣୀରେ ଦର୍ଶାଇ ପାରିବା ଯେଉଁଠାରେ ଏକ୍ସ ଶହେ ପାଞ୍ଚ ମିଟର ଦୂରତା ଅତିକ୍ରମ କରିବା ପାଇଁ ଆବଶ୍ୟକ ପାଦର ସଂଖ୍ୟା ନିରୂପିତ କରେ ଆମେ ଜାଣିଛୁ ଯେ ଯେଉଁ ଅନୁପାତରେ ଅତିକ୍ରମ ହୋଇଥିବା ଦୂରତା ବଢ଼ିବ ସେହି ଅନୁପାତରେ ପାଦର ସଂଖ୍ୟା ମଧ୍ୟ ବଢ଼ିବ ते एठ दूरता एद सङ्ख्यार सीधा समानुपात तेनु आमे आमेपार जे 3.60 विभक्त समान एक्स विभक्त श अर्थात् एक्स समान 3.60 विभक्त गुणन शे पाँच समान 126 पाद ତେଣୁ ଆକାଶ ନିଜ ପ୍ରାରମ୍ଭିକ ସ୍ଥାନରୁ ଅନ୍ତିମ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଶହେ ଛବିଶ ପାଦ ଚାଲିଥିବ ଏହି ଉଦାହରଣ ଦ୍ୱାରା ତୁମେ ସଳକ ଚଳନକୁ ଭଲ ଭାବରେ ବୁଝିପାରିଥିବ ଆଜି ଆମେ ଦେଖିଲେ ସଳକ ଚଳନ ସମ୍ବନ୍ଧିତ ଆଉ କିଛି ଉଦାହରଣ